ରାଜ୍ୟରେ ମୋ ଘର ଯୋଜନା ଉପରେ ଆସିଗଲା ଖୁସି ଖବର। ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏମିତି ମଧ୍ୟ କିଛି ଲୋକଙ୍କୁ ମିଳିସାରିଲାଣି ଟଙ୍କା। ଏହି ମଧ୍ୟରେ ଜାରି ହେଲା ନୂଆ ସୂଚନା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଆପଣ ମଧ୍ୟ ଏଥିରେ ଆବେଦନ କରିଛନ୍ତି। ଆପଣ ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ଆପଣଙ୍କ ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଦେଖିକି ଜାଣିପାରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନଙ୍କୁ ମୋ ଘର ଟଙ୍କା ମିଳିସାରିଲାଣି। କିନ୍ତୁ ଏବେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କ ଟଙ୍କା କେବେ ଆସିବ, କେମିତି ଆସିବ, ଚାଲନ୍ତୁ ଆମେ ପୁରା ଡିଟେଲ୍ସ ଆମେ ଚେକ୍ କରିକି ଦେଖିବା। ଏବେ ଆପଣମାନେ ଦେଖିବେ ଯେଉଁ ଆମ ନ୍ୟୁ ଅପଡ଼େଟ୍ ଆସିଛି, ତ ଆପଣ କ୍ଲିକ୍ କଲେ ସେଥିରେ ଗୋଟେ ଆମର ରେଡ଼୍ କଲର୍ର ଗୋଟେ ଶୋ କରୁଛି ଆଉ ଗୋଟେ ଗ୍ରୀନ୍ କଲର୍ର ଶୋ କରୁଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସେଇଟା ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ମାନେ କ'ଣ ଆପଣମାନଙ୍କୁ ବୁଝେଇବି। ତ ଯେଉଁ ରେଡ଼୍ କଲର୍ ଗୋଟେ ଶୋ କରୁଛି ଆଉ ଗୋଟେ ଶୋ କରୁଛି ଆମ ଗ୍ରୀନ୍ କଲର୍। ତ ଚାଲନ୍ତୁ ଆମେ ପୁରା ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ ଆମେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ ଏଠାରେ ଲେଖା ଅଛି ଦରଖାସ୍ତର ସ୍ଥିତି। ଆମେ ଯେଉଁ ଦରଖାସ୍ତ ବା ଯେଉଁ ଫର୍ମ ଆମେ ଅନଲାଇନ୍ କରିଛୁ ତା'ର ସ୍ଥିତି ଆମେ କେମିତି ଜାଣିପାରିବା? ତ ଏଠାରେ ଆପଣ ଆଧାର ନମ୍ବର ଦିଅନ୍ତୁ। ତ ଏଠାରେ ଆପଣ ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ ଏଠାରେ ସବମିଟ୍ ବଟନ୍ ଅଛି, ଯେଉଁଟାକି ଆପଣ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ ରହୁଛି, ତାହେଲେ ଦେଖନ୍ତୁ ଏଠାରେ ଆମକୁ ଶୋ କରୁଛି ଋଣ ଆବେଦନର ବର୍ତ୍ତମାନର ସ୍ଥିତି। ଯେଉଁ ଆମେ ଋଣ ଆପ୍ଲାଏ କରିଛୁ, ଆମ ଯେଉଁ ମୋ ଘର ଋଣ ଆପ୍ଲାଏ କରିଛୁ, ଏଇଟା ଆମ ଷ୍ଟାଟସ୍ ଶୋ କରିଯାଇଛି। ଦେଖନ୍ତୁ, ଆବେଦନ ତାଙ୍କ ନାମ ଆସିଯାଉଛି, ତାଙ୍କ ବାପାଙ୍କ ନାମ, ଯେଉଁ ମୋବାଇଲ୍ ନମ୍ବର ସେ ଦେଇଥିଲେ ତାଙ୍କ ମୋବାଇଲ୍ ନମ୍ବର ଆସିଯାଇଛି, ତାଙ୍କର ଆଧାର ନମ୍ବର ଆଉ ଜେଣ୍ଡର ଆସିଯାଇଛି, ଯେଉଁଟା ଆମ ଲିଙ୍ଗ ଅଛି, ବୈବାହିକ ସ୍ଥିତି ଅଛି, ତାପରେ ସାମାଜିକ ବର୍ଗ ଅଛି, ଜିଲ୍ଲା, କେଉଁ ବ୍ଲକ୍, ଗ୍ରାମ ପଞ୍ଚାୟତ, ଗ୍ରାମ ସବୁକିଛି ଅଛି। ତ ଦେଖନ୍ତୁ ଏଠାରେ କ'ଣ ଷ୍ଟାଟସ୍ ବ୍ଲକ୍ ଦ୍ୱାରା ଯାଞ୍ଚ ସ୍ଥିତି ଅଛି। ଏଠାରେ ରେଡ଼୍ କଲର୍ରେ ଲେଖିଛି, ଦେଖନ୍ତୁ, ଜାରି ରହିଛି। ବର୍ତ୍ତମାନ ଘରର ଫଟୋ ସ୍ଥିତି କ'ଣ ଅଛି? ଦେଖନ୍ତୁ, ଫଟୋ ଉତ୍ତୋଳନ ସମ୍ପୂର୍ଣ୍ଣ ହୋଇଛି, ମାନେ ଏଇଟା ଯେଉଁ ଗ୍ରୀନ୍ କଲର୍ ଅଛି ତାହା ସମ୍ପୂର୍ଣ୍ଣ ହୋଇସାରିଛି। ତ ପ୍ରକଳ୍ପ ନକ୍ସା ଏବଂ ବ୍ୟୟ ଅଟକଳ ସବୁ ଦେଖନ୍ତୁ, ଯେଉଁ ରେଡ଼୍ ରେଡ଼୍ କଲର୍ ବାକି ଅଛି, ବାକି ଅଛି, ବାକି ଅଛି, ବାକି ଅଛି, ସବୁ ଅଛି, ସେସବୁ ଯେଉଁଟାକି ଭେରିଫିକେସନ୍ରେ ପେଣ୍ଡିଂ ଅଛି। ତ ଦେଖନ୍ତୁ, ଏଠାରେ ଲେଖିଛି ପ୍ରଥମ କିସ୍ତି ବାକି ଅଛି, ଦ୍ୱିତୀୟ କିସ୍ତି ବାକି ଅଛି, ତୃତୀୟ କିସ୍ତି ବାକି ଅଛି। ତ ଯେତେବେଳେ ଆପଣଙ୍କର ଏହିସବୁ ରେଡ଼୍ ବଟନ୍ ଯାହା ଶୋ କରୁଛି, ରେଡ଼୍ ଲେଖା ଯାହା ଶୋ କରୁଛି, ସେସବୁ ଯେତେବେଳେ ଭେରିଫିକେସନ୍ ହେଇଯିବ, ସେତେବେଳେ ଏସବୁ ଗ୍ରୀନ୍ ବଟନ୍ ହେଇଯିବ ବା ଗ୍ରୀନ୍ କଲର୍ ହେଇଯିବ। ତାପରେ ଆପଣଙ୍କର ପଇସା ଯେତେବେଳେ ପେମେଣ୍ଟ ହେଇଯିବ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥିତି, ତାହେଲେ ଏବେ ଏଇଟା ସବୁ ଗ୍ରୀନ୍ ହେଇଯିବ। ତ ଦେଖନ୍ତୁ, ଏମିତି ଆପଣଙ୍କର ଷ୍ଟାଟସ୍ ଆପଣ ମଧ୍ୟ ଦେଖିପାରିବେ। ଆଉ ଶୀଘ୍ର ଯାଇକି ଆପଣ ଦେଖନ୍ତୁ ଆପଣ କ'ଣ ଅଛି। ତ ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।